ନ୍ୟୁଜ୍ 22କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ମଙ୍ଗଳବାର ଅବପାତର ରୂପ ନେଇଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଗଭୀର ଅବପାତରେ ପରିଣତ ହେବ। ପାରାଦୀପଠାରୁ 950 କିଲୋମିଟର ଦୂରରେ ରହିଥିବା ଏହି ଅବପାତ କ୍ରମଶଃ ଅଧିକ ଘନୀଭୂତ ହୋଇ ବୁଧବାର ସୁଦ୍ଧା ବାତ୍ୟା ରୂପ ନେବାର ସମ୍ଭାବନା ରହିଛି। ପରେ ଏହା ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଦେଇ ବାଂଲାଦେଶ ଆଡ଼କୁ ମୁହାଁଇବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବାତ୍ୟା କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ତାହା ଏବେଠୁ କହିହେବ ନାହିଁ। ବାତ୍ୟା ପ୍ରଭାବରେ ଆସନ୍ତା 9 ତାରିଖରେ ଓଡ଼ିଶା ଉପକୂଳରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 60 କିଲୋମିଟର ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅବପାତ ବାତ୍ୟାର ରୂପ ନେଲେ ଏହାର ନାମ ବୁଲବୁଲ ରଖାଯିବ ବୋଲି ସ୍ଥିର ହୋଇଥିବା ଜଣାପଡ଼ିଛି। ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱ ପାଇଁ ବିପଜ୍ଜନକ ହେବାକୁ ଯାଉଛି। ଏହା ଉପରେ ରୋକ ଲଗାଇବାକୁ ଆବଶ୍ୟକ ପଦକ୍ଷେପ ନିଆ ନଗଲେ 2050 ମସିହା ସୁଦ୍ଧା ବିଶ୍ୱର 30 କୋଟି ଲୋକ ସମୁଦ୍ରରେ ଭାସିଯିବେ। ଏଭଳି ସତର୍କ କରାଇଛନ୍ତି ଜାତିସଂଘ ମହାସଚିବ ଆଣ୍ଟ୍ରୋନିଓ ଗୁଟେରସ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ସମୁଦ୍ର ପତନ ବୃଦ୍ଧି ପାଉଥିବାରୁ ଭାରତ, ଚୀନ, ଜାପାନ ଏବଂ ବାଂଲାଦେଶ ଭଳି ଦେଶ ସବୁଠାରୁ ଅସୁରକ୍ଷିତ। ଏସିଆନ୍ ସମ୍ମିଳନୀରେ ଯୋଗ ଦେବା ଲାଗି ବ୍ୟାଙ୍କକ୍ରେ ପହଞ୍ଚିବା ପରେ ଗୁଟେରସ୍ ଏହି ରିପୋର୍ଟ ଅନୁସାରେ ଏହି ତଥ୍ୟ ପ୍ରଦାନ କରିଛନ୍ତି। ଗୁଟେରସ୍ କହିଛନ୍ତି ଜଳବାୟୁ ପରିବର୍ତ୍ତନ ଆଜି ସାରା ବିଶ୍ୱ ପାଇଁ ବିପଦ ସାଜିଛି। ଏହି କାରଣରୁ ମହାସାଗରଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଉଛି, ଯାହା ଚିନ୍ତାର ବିଷୟ ପାଲଟିଛି। ଏକ ପତ୍ରିକା ନେଚର କମ୍ୟୁନିକେସନରେ ପ୍ରକାଶିତ ଏନ୍ଜିଓ କ୍ଲାଇମେଟ୍ ସେଣ୍ଟ୍ରାଲର ଏହି ରିପୋର୍ଟରେ ଦର୍ଶାଯାଇଛି ଯେ ସମୁଦ୍ରର ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସମୟ ପୂର୍ବରୁ ସବୁ ଦେଶ ଯଦି ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ଜରୁରୀ ପଦକ୍ଷେପ ନେବାରେ ବିଳମ୍ବ କରେ ତେବେ ଏହାର ପରିଣାମ ବହୁତ ଭୟଙ୍କର ହେବ। ଦକ୍ଷିଣ ଏସିଆ ଦେଶଗୁଡ଼ିକ ପାଇଁ ସବୁଠାରୁ ଅଧିକ ବିପଦ ସୃଷ୍ଟି ହେବ। ଓଡ଼ିଆ ଭାରୋତ୍ତଳକ କେ ରବିକୁମାର ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି। ଏହାପରେ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ପକ୍ଷରୁ ତାଙ୍କୁ 4 ବର୍ଷ ପାଇଁ କ୍ରୀଡ଼ାରୁ ବାସନ୍ଦ କରିଛି। ରବିକୁମାରଙ୍କ ବ୍ୟତୀତ ଅନ୍ୟ 4 ଖେଳାଳି ମଧ୍ୟ ଡୋପ୍ ଟେଷ୍ଟରେ ଧରାପଡ଼ିଛନ୍ତି। ସେମାନେ ହେଲେ ଭାରୋତ୍ତଳକ ପୂର୍ଣ୍ଣିମା ପାଣ୍ଡେ, ଗୁରମେଲ ସିଂ, ସ୍ପ୍ରିଣ୍ଟର ସଞ୍ଜିତ ଏବଂ ଡିସ୍କସ୍ ଥ୍ରୋ ଖେଳାଳି ଧର୍ମରାଜ ଯାଦବ। ସମସ୍ତଙ୍କୁ 4 ବର୍ଷ ଲେଖାଏଁ ବାସନ୍ଦ କରାଯାଇଛି। ଡୋପ୍ ଟେଷ୍ଟରେ ଧରାପଡ଼ିବା ପରେ ରବିକୁମାର 2020 ଟୋକିଓ ଅଲମ୍ପିକ୍ସରୁ ବାଦ୍ ପଡ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ରବିକୁମାର 2010 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣପଦକ ହାସଲ କରିଥିଲେ। ଏହାପରେ ସେ 2014 77 କିଲୋଗ୍ରାମ ବର୍ଗରେ ରୌପ୍ୟ ପଦକ ବିଜୟୀ ହୋଇଥିଲେ। ଅନ୍ୟପଟେ ନାଡ଼ାର ଏହି ଘୋଷଣା ପରେ ରବିକୁମାର ଗଣମାଧ୍ୟମ ସମ୍ମୁଖରେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ନାଡ଼ାରେ ମୋର ଶୁଣାଣି ଶେଷ ହୋଇନାହିଁ, ଶୁଣାଣି ଜାରି ରହିଛି ଏବଂ ମୁଁ ମୋର ପକ୍ଷ ରଖୁଛି। ଗତ ଶୁଣାଣିରେ ନାଡ଼ା ମୋ ପକ୍ଷକୁ ଗ୍ରହଣ କରିଛନ୍ତି, ନାଡ଼ା ତାଙ୍କର ପ୍ରୋଟୋକଲ୍ ଶେଷ କରିଛନ୍ତି, ମୁଁ ମୋ ଖେଳକୁ ନଷ୍ଟ ହେବାକୁ ଦେବି ନାହିଁ ବୋଲି ରବିକୁମାର କହିଛନ୍ତି। ଉତ୍ତର ଦିଲ୍ଲୀର 30,000 ଅଦାଲତ ପରିସରରେ ଶୁକ୍ରବାର ଅପରାହ୍ନରେ ପୁଲିସ୍ ଏବଂ ଓକିଲ ମୁହାଁମୁହିଁ ହେବାର ଦିନେ ଛାଡ଼ି ମଙ୍ଗଳବାର ଦିଲ୍ଲୀ ପୁଲିସ୍ କର୍ମଚାରୀ ପୁଲିସ୍ ମୁଖ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନଭେମ୍ବର 2 ତାରିଖରେ ପୁଲିସ୍ ଓ ଓକିଲ ମଧ୍ୟରେ ହୋଇଥିବା ଗଣ୍ଡଗୋଳକୁ ଭିତ୍ତି କରି ପୁଲିସ୍ କର୍ମଚାରୀମାନେ ଏହି ବିକ୍ଷୋଭ କରିଛନ୍ତି। ବିକ୍ଷୋଭ ପ୍ରଦର୍ଶନକାରୀ ପୁଲିସ୍ମାନେ ହାତରେ କଳା ଫିତା ବାନ୍ଧିଥିବାର ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, ଉତ୍ତର ଦିଲ୍ଲୀରେ 30,000 ଅଦାଲତ ପରିସରରେ ଗାଡ଼ି ପାର୍କିଂକୁ ନେଇ ଶୁକ୍ରବାର ଅପରାହ୍ନରେ ପୁଲିସ୍ ଏବଂ ଓକିଲ ମୁହାଁମୁହିଁ ହେବା ସହ ଗୁଳି ଚାଳନାରେ ଏକ ପୁଲିସ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହି ଅଗ୍ନିକାଣ୍ଡରେ 20 ଜଣ ପୁଲିସ୍ କର୍ମୀ ଓ କିଛି ଓକିଲ ଆହତ ହୋଇଥିଲେ। ଏହି ବିବାଦ ସମୟରେ ସେଠାରେ ଉପସ୍ଥିତ ଥିବା କିଛି ସାମ୍ବାଦିକଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ଆଜି ପାଇଁ ନ୍ୟୁଜ୍ 22 ଏଇଠି ରଖୁଛୁ, ନମସ୍କାର।